ଅଭିନନ୍ଦନ ସହ ଯୁବ ସମାଜକୁ ଉତ୍ସାହିତ କରିବାକୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯୁବଜ୍ୟୋତିକୁ ସ୍ୱାଗତ କରୁଛି ମୁଁ, ଆପଣଙ୍କର ପ୍ରିୟ ଉପସ୍ଥାପିକା ପ୍ରଭାତୀ। ଯାହା କିଛି ମହାନ, ତାହା ଯୌବନରେ ହିଁ ସାଧିତ ହୋଇଥାଏ। ଯୌବନ ହେଲା ସୃଷ୍ଟି କର୍ମର ଚୂଡ଼ାନ୍ତ ମଧ୍ୟାହ୍ନ। ବିଶିଷ୍ଟ ଇଂରାଜୀ ଲେଖକ ଓ ଚିନ୍ତକ ଡିସରାଇଲ ଥରେ କହିଥିଲେ, "Almost everything that is great has been done by youth." ଏହିପରି ଏକ ଚୂଡ଼ାନ୍ତ ମଧ୍ୟାହ୍ନରେ ଥାଇ ଯୁବ ସମାଜ ଯେଉଁ କର୍ମରେ ଆମ ସମାଜର ଉନ୍ନତି ସାଧନ କରୁଛନ୍ତି, ତାର ସଫଳ ସ୍ୱାକ୍ଷର ପାଇଁ ଆମର ଏହି କାର୍ଯ୍ୟକ୍ରମ ଯୁବଜ୍ୟୋତି। ଏହି କ୍ରମରେ ଆମ ସହିତ ଆଜି ଅଛନ୍ତି ଗର୍ବ ଓ ଗୌରବ ମାଟି ଗଞ୍ଜାମର ସୁପୁତ୍ର ଲବ ବିଷୋୟୀ, ଯିଏ ଏକାଧାରରେ କଣ୍ଠଶିଳ୍ପୀ, ମୂର୍ତ୍ତି କାରିଗର ଏବଂ ଚିତ୍ରକର ହିସାବରେ ଆମ ସମାଜରେ ବେଶ୍ ସୁଖ୍ୟାତି ଅର୍ଜନ କରିଛନ୍ତି। ତୁ ଛନ୍ଦ ଜାଣିଛୁ, ତୋ ଛନ୍ଦରେ ନାଚୁଛି ଜଗତ ଯାକରେ। ନାଟ ରସିକ ମୋ ମାୟା ପ୍ରେମିକ, ନାଟ ରସିକ ମୋ ମାୟା ପ୍ରେମିକ। କି ରଙ୍ଗ ରଖିଛୁ ରେ ରଙ୍ଗ ନାୟକ, କି କଳା ମାଖିଛୁ ରେ କଳା ଶ୍ରୀମୁଖ। ସୁରିଲା କଣ୍ଠରେ ଦର୍ଶକଙ୍କୁ ମତୁଆଲା କରୁଥିବା ଆମର ଯୁବ ପ୍ରତିଭା ଲବ ବିଷୋୟୀ ଆଜିର ଯୁବଜ୍ୟୋତି। ବାପା ଯୁଧିଷ୍ଠିର ବିଷୋୟୀ, ମା ସଞ୍ଜୁ ବିଷୋୟୀଙ୍କ କୋଳମଣ୍ଡନ କରି ଭୂମିଷ୍ଠ ହୋଇଥିଲେ 22/3/1999 ମସିହାରେ ଗଞ୍ଜାମର ମହୁପଦରରେ। 5 ବର୍ଷର ହୋଇଥିବା ବେଳେ ଜେଜେଙ୍କୁ ହରାଇ ବସିଥିଲେ ଲବ ବିଷୋୟୀ। ଘରେ ପିଲାମାନଙ୍କ ପାଠପଢ଼ା ଖର୍ଚ୍ଚର ଅଭାବ ଘଟିବାରୁ ଲବଙ୍କୁ ଅଜା ଘରେ ରହି ପାଠ ପଢ଼ିବାକୁ ପଡ଼ିଥିଲା। ଅଜା ତ୍ରିନାଥ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ି ନିଜ ଗାଁ ମହୁପଦରର ଗଙ୍ଗାଧର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। ଏହି ବିଦ୍ୟାଳୟରେ ପାଠ ପଢ଼ୁଥିବା ସମୟରେ ଚିତ୍ର କରିବା, ଗୀତ ଗାଇବା, ମୃଦଙ୍ଗ ବଜାଇବା ଭଳି ଅନେକ ରୁଚିପୂର୍ଣ୍ଣ କଳାରେ ତାଙ୍କର ମନ ଆକର୍ଷିତ ହୋଇଥିଲା। ଆସ୍କା ବିଜ୍ଞାନ ମହାବିଦ୍ୟାଳୟରେ ଯୁକ୍ତ ଦୁଇ ପଢ଼ୁଥିବା ସମୟରେ ଷ୍ଟୁଡିଓରେ ଗାଇବାର ସୁଯୋଗ ପାଇଥିଲେ। ଗଞ୍ଜାମର କୁକୁଡ଼ାଖଣ୍ଡି ବିଡିଓ ଶ୍ରୀଯୁକ୍ତ ଗଦାଧର ପାତ୍ରଙ୍କ ମାଧ୍ୟମରେ ସେ ଗୀତ ଗାଇବାର ସୁଯୋଗ ପାଇଥିଲେ ବୋଲି ସ୍ୱୀକାର କରନ୍ତି। ଏହାପରେ ସୁଲଳିତ କଣ୍ଠର ଅଧିକାରୀ କଣ୍ଠଶିଳ୍ପୀ ଲବ ବିଷୋୟୀଙ୍କୁ ମହାବିଦ୍ୟାଳୟ ସ୍ତରରେ ଅଧ୍ୟାପକମାନଙ୍କ ଠାରୁ ବେଶ୍ ପ୍ରୋତ୍ସାହନ ମିଳିଥିଲା। ଅଧ୍ୟାପକ ଶ୍ରୀଯୁକ୍ତ ଶାଶ୍ୱତ ମିଶ୍ର ଓ ଦେବବ୍ରତ ସାହୁ ତାଙ୍କର ପ୍ରତିଭାକୁ ବିକଶିତ କରିବାରେ ଆପ୍ରାଣ ଉଦ୍ୟମ କରିଥିବା ସେ ସ୍ୱୀକାର କରନ୍ତି। ବର୍ତ୍ତମାନ ଏହି ଯୁବ ପ୍ରତିଭା ଯୁକ୍ତ ତିନି ଶେଷ ବର୍ଷ କଳାରେ ଅଧ୍ୟୟନରତ। ମହାବିଦ୍ୟାଳୟରେ ପଢ଼ୁଥିବା ସମୟରେ ସେ ଆସିକା ସଂସ୍କୃତ ମହାବିଦ୍ୟାଳୟର ବାର୍ଷିକ ଉତ୍ସବରେ ଷ୍ଟେଜରେ ଗୀତ ଗାଇବାର ସୁଯୋଗ ପାଇଲେ। ଏହି ସୁଯୋଗ ପାଇବା ପଛରେ ଯାହାଙ୍କର ହାତ ଥିଲା, ସେମାନେ ହେଲେ ଏ କାଳିଆପାତ୍ର ଓ ମନୋରଞ୍ଜନ ନାହକ। ସଭିଙ୍କ ପ୍ରେରଣା ଓ ପ୍ରୋତ୍ସାହନ ଆମ ଯୁବ ପ୍ରତିଭାଙ୍କୁ ଆଗକୁ ବାଟ ଚାଲିବାକୁ ସମର୍ଥ କରାଉଛି। ଏକାଧାରରେ କଣ୍ଠଶିଳ୍ପୀ, ମୂର୍ତ୍ତି କାରିଗର, ଚିତ୍ରକର ଓ ସ୍ୱେଚ୍ଛାସେବୀ ଭାବେ ସେ ବେଶ୍ ସୁନାମ ଅର୍ଜନ କରିଛନ୍ତି। ବର୍ତ୍ତମାନ ସମୟରେ ସରକାରଙ୍କର ସୌନ୍ଦର୍ଯ୍ୟକରଣ କାର୍ଯ୍ୟକ୍ରମରେ ସେ ଚିତ୍ରକର ରୂପେ ନିୟୋଜିତ। ପ୍ରତିଟି ଚିତ୍ର ତାଙ୍କର ବାସ୍ତବ ଓ ସମୟୋପଯୋଗୀ। ନିଜ ସୁଲଳିତ କଣ୍ଠସ୍ୱର ପାଇଁ ସେ ଇଣ୍ଡିଆନ୍ ଆଇଡଲ୍ 2019ର ଅଡିସନରେ ଉତ୍ତୀର୍ଣ୍ଣ ହୋଇଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ତାଙ୍କ ଶରୀର ଅସୁସ୍ଥ ଯୋଗୁଁ ସେ ଆଗକୁ ଏହି କାର୍ଯ୍ୟକ୍ରମରେ ଆଗେଇ ପାରିନଥିଲେ। ଅନେକ ପଥ ବାକି ଅଛି। ଏଇ ତ ଜୀବନ ଆରମ୍ଭ। ଜୀବନର ପ୍ରତିଟି ମୁହୂର୍ତ୍ତରେ ଆମ ଯୁବ ପ୍ରତିଭାଙ୍କ ସ୍ୱପ୍ନ ବାସ୍ତବ ରୂପ ନେଉ, ଏହା ହିଁ କାମନା ଆମ ଖବର ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ।